ଲୋକ ପ୍ରତିନିଧିମାନେ ମିଛ କହିକରି ଲୋକଙ୍କୁ ଭୋଟ ନେଇଥିଲେ ଭୁବନେଶ୍ୱରର ବିକାଶ କରିବା ପାଇଁ ଏ ତିନି ଜଣ MLA ଭୁବନେଶ୍ୱରର ମେୟର ଆଉ ବିଜୁ ଜନତା ଦଳର ସ୍ଥାନୀୟ କର୍ପୋରେଟରମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଦାୟିତ୍ୱ କେହି ନେବା ପାଇଁ ରାଜି ନୁହନ୍ତି। ଭୁବନେଶ୍ୱର ସହରର ବିକାଶ କରିବା କଥା କହିକରି ଭୋଟ ନେଲେ, ଭୁବନେଶ୍ୱର ସହରକୁ ଗନ୍ଧିଆ କରିକିରି ଦୁର୍ଗନ୍ଧ ଯୁକ୍ତ କରିକିରି ଅବସ୍ଥାରେ ପହଞ୍ଚେଇଲେଣି। ଲୋକେ ଏଠି ନିଶ୍ୱାସ ନେବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି, କଷ୍ଟ ହେଉଛି ନିଶ୍ୱାସ ନେବା ପାଇଁ। ଆପଣମାନେ ଦେଖିଥିବେ କିଛିଦିନ ତଳେ ଆମର ପ୍ରତିନିଧି ଦଳ ଯାଇଥିଲେ ଗାଡ଼କଣ୍ଡରେ ଡମ୍ପିଂ ୟାର୍ଡ ଦେଖିବା ପାଇଁ। ସୈନିକ ସ୍କୁଲ, ସେଣ୍ଟ୍ରାଲ ସ୍କୁଲ, ଉତ୍କଳ ୟୁନିଭର୍ସିଟି, ଆପୋଲୋ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ, ରେଲୱେ ହସ୍ପିଟାଲ, ଇଷ୍ଟ କୋଷ୍ଟ ରେଲୱେର ଅଫିସ ଏବଂ ପଟିଆ, ଗାଡ଼କଣ, ଡମଣା, ରଙ୍ଗମାଟିଆ, ସେ ଭୋଟପଡ଼ା ଇତ୍ୟାଦି ଗାଁ ବାସିନ୍ଦା, VSS ନଗର, ବାଣୀବିହାର, ଗଜପତି ନଗର, କାନନ ବିହାର, ନୀଳାଦ୍ରି ବିହାର, ଆପଣଙ୍କର ସେ ପାଖାପାଖି 5 କିଲୋମିଟର ରେଡିୟସରେ ଜୟଦେବ ବିହାର ଛକ, ବାଣୀବିହାର ଛକ ପର୍ଯ୍ୟନ୍ତ, ରସୁଲଗଡ଼ ପର୍ଯ୍ୟନ୍ତ ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ଏ କଥାକୁ ଜଣାଇଲା ପରେ ସଭାପତି, ଯେତେବେଳେ ଜିଲ୍ଲାର ସଭାପତି କହିଲେ ଗଣମାଧ୍ୟମକୁ, ତାର ଉତ୍ତରରେ ଏଠି କମିଶନର କହିଲେ ଆମେ ଅର୍ଗାନିକ କ'ଣ ଛିଞ୍ଚୁଛୁ, ମେଡ଼ିସିନ ପକାଉଛୁ ଯେଉଁଥିରେ ଆଉ ଗନ୍ଧ ହେବ ନାହିଁ। ବିଚିତ୍ର ପ୍ରକାର ଉତ୍ତର ଆମେ ଯାଇଥିଲୁ ଆଜି ସେହି ପ୍ରକାର ବିଷୟକୁ ସବୁ ନେଇକରି, ଯେ ଏଠି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଭେଟିବା ପାଇଁ ତାଙ୍କୁ ଭେଟିଲୁ, ଏ ପ୍ରତିନିଧି ଦଳ ଯାଇଥିଲା। ଯେଉଁ ଗ୍ରସ୍ ଭାଉଲେନ୍ସ କରିଛି BMC, ସେ ଭାଉଲେନ୍ସ ଗୁଡ଼ିକ ଆପଣଙ୍କୁ ଗଣେଇଲେ ବି ଗଣି ହେବନି। ମୁଁ ଖାଲି ଗୋଟିଏ ଦୁଇଟା କଥା କହିଲେ ଯଥେଷ୍ଟ ହେବ। ଭତ୍ତା ନାଁରେ 5 କୋଟି ଟଙ୍କା ଆଣିକରି ଇଣ୍ଡିଭିଜୁଆଲ ଆକାଉଣ୍ଟକୁ ଟ୍ରାନ୍ସଫର କରି ନେଇଯାଇଛନ୍ତି, ଏ କଥା ବି କହିଲୁ। MCC ନାଁରେ ସାରା ଭୁବନେଶ୍ୱରରେ 32 ଜାଗାରେ ଏଇଭଳିଆ ପୁତି ଗନ୍ଧମୟ ନର୍ଦ୍ଦମା ତିଆରି କରିଛନ୍ତି, ଗାର୍ବେଜ ଡିପୋଜିଟ୍ କରୁଛନ୍ତି କମ୍ପୋଷ୍ଟ କରିବା ପାଇଁ କହିକରି, ସେ ଅଞ୍ଚଳକୁ ଦୁର୍ଗନ୍ଧଯୁକ୍ତ କଲେଣି, ଲୋକ ଅଞ୍ଚଳବାସୀ ତ୍ରାହି ତ୍ରାହି ଡାକିଲେଣି। ଏବଂ ଏଠି ଟେମ୍ପରାରୀ ଟ୍ରାନଜିଟ୍ ଷ୍ଟେସନ କରିକିରି TTS ନାଁରେ ଆରମ୍ଭ କଲେ ଗାଡ଼କଣରେ ଏଇ ଗାର୍ବେଜ ସେଣ୍ଟରଟି, ଆପଣମାନେ ଦେଖାଉଥିଲେ ଗଣମାଧ୍ୟମରେ, ଆଜିକୁ 10-15 ଦିନ ହେବ ଆପଣମାନେ ଚ୍ୟାନେଲ ସବୁ ଗଣମାଧ୍ୟମ ଦେଖାଉଛନ୍ତି, ପାହାଡ଼ ହେଇଗଲାଣି, ଏ ଗାର୍ବେଜର ପାହାଡ଼, ମିଛ ବାର ବାର କହୁଛନ୍ତି। ଏ କମିଶନର ଏତେ ଉପରମୁହାଁ ହେଇଛନ୍ତି ଯେ ସେ ଲୋକଙ୍କୁ ସବୁ ସମୟରେ ଆଖି ଦେଖାଉଛନ୍ତି। ଡେଙ୍ଗୁ ସମୟରେ ଡେଙ୍ଗୁ ନିୟନ୍ତ୍ରଣ କଲେନି, ଡେଙ୍ଗୁ ମାତିଲା, ଲୋକେ ପୀଡ଼ିତ ହେଲେ, ଲୋକେ ମଲେ, ଏପଟରେ କହିଲେ ଯେ ଯାହା ଘରୁ ମଶା ବାହାରିବ ତାକୁ ପେନାଲ୍ଟି ହେବ। ପୁଣି ଏବେ କିଛିଦିନ ତଳେ ମୁଁ ଦେଖୁଥିଲି ଆପଣଙ୍କ ଚ୍ୟାନେଲରେ ସେ କହୁଛନ୍ତି ଯେ ଯଦି ଗାର୍ବେଜ ଗୁଡ଼ିକ ଓଦା ଶୁଖିଲା ଅଲଗା ଅଲଗା କରି ଦେବେ ନାହିଁ, ତାହେଲେ ଲୋକଙ୍କୁ ପୁଣି ପେନାଲ୍ଟି ଦେବାକୁ ପଡ଼େ, ଫାଇନ୍ ଦେବେ ଲୋକେ। ଏ ବାର ବାର ଲୋକଙ୍କୁ ନାଲି ଆଖି କାହିଁ ଦେଖୁଛନ୍ତି କମିଶନର ମହାଶୟ? ଏ ବାବୁ ଏଇଥିପାଇଁ ଦେଖାଉଛନ୍ତି, ଏଠି ରାଜନେତାମାନେ ନିଷ୍କ୍ରିୟ, ଏଠି ବିଧାୟକଙ୍କର ଉତ୍ତରଦାୟିତ୍ୱ ନାହିଁ ବିଧାୟକମାନଙ୍କର, ଏଠି ମେୟରଙ୍କର ଉତ୍ତରଦାୟିତ୍ୱ ନାହିଁ, ତେଣୁ ଏଇଭଳି ଏକ ପରିବେଶ ତିଆରି ହୋଇଛି ଯେଉଁଥିରେ ବାବୁମାନେ ନାଲି ଆଖି ଦେଖିବା ପାଇଁ ବାସିନ୍ଦାମାନଙ୍କୁ, ସହରବାସୀଙ୍କୁ ସାହସ କରୁଛନ୍ତି। ତେଣୁ ଏଇଥିପାଇଁ ତାଗିଦ କରିବାକୁ ଯାଇଥିଲୁ, ଜଣାଇବା ପାଇଁ ଯାଇଥିଲୁ ଯେ ଯଦି ଏ କଥାର ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବ ସେଥିପାଇଁ ସରକାର ଦାୟୀ ରହିବେ, BMC ଦାୟୀ ରହିବ। ହଁ, ସେ କହିଲେ ନିଶ୍ଚିତ ଭାବରେ ଆମେ ତାକୁ, ମୁଁ ଇନକ୍ୱାରି କରିବି, କାଲି ତାକୁ ଇନକ୍ୱାରି କରିବି ଆଉ ଇମିଡ଼ିଏଟ୍ କରି ଯାହା ପଦକ୍ଷେପ ନେବା କଥା, ଆପଣମାନଙ୍କ ଡିମାଣ୍ଡ ବି ଜାଣିଲି, ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ନେବି, ଆପଣ ମୋ ଉପରେ ଭରସା ରଖନ୍ତୁ। BJP କ'ଣ କାର୍ଯ୍ୟକ୍ରମ ଆଗକୁ ରଖିବେ ଆପଣ କହିଲେ, ସେଥିପାଇଁ ଦେଖନ୍ତୁ ଆଜ୍ଞା, BJP ରାଜନୀତି କରୁଛି ସତ, ଲୋକନୀତିରେ ବେଶୀ ବିଶ୍ୱାସ କରୁଛି, ଆଉ ଲୋକଙ୍କ ସାଥିରେ ଅଛି, ଲୋକଙ୍କ ପାଇଁ ଅଛି, ଲୋକଙ୍କ ହକ୍ ପାଇଁ ଲଢ଼ୁଛି। ତେଣୁ ରାଜଧାନୀବାସୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଆର୍ ପାର୍ର ଲଢ଼େଇ ଲଢ଼ିବ। ଦୁର୍ଗନ୍ଧ ମୁକ୍ତ ଭୁବନେଶ୍ୱର ଆମର ଦାବି, ଦୁର୍ଗନ୍ଧ ମୁକ୍ତ ଭୁବନେଶ୍ୱର ଆମର ଦାବି। ବିକାଶ ନାଁରେ କହିକିରି, ମିଛ କହିକିରି ଯାଇକିରି ଦୁର୍ଗନ୍ଧ ଯୁକ୍ତ କରିଛ, BJP ଦୁର୍ଗନ୍ଧ ମୁକ୍ତ କରିବ, ବିଲକୁଲ ଆନ୍ଦୋଳନ କରିବୁ, ଆନ୍ଦୋଳନ ତ ଚାଲିବ ଶେଷ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଲୋକଙ୍କର ସୁବିଧା ହେଇନି, ଯେଉଁ ପର୍ଯ୍ୟନ୍ତ ଦୁର୍ଗନ୍ଧ ପାହାଡ଼ ହଟିନି, ଯେଉଁ ପର୍ଯ୍ୟନ୍ତ ସେଠି ତାଳା ପଡ଼ିନି।
से टीटीए सेंटर रे ताला पड़ी से पर्यटन आंदोलन चलो आसंता काल लड़े देखते आपत आप साखी रे देखो भारतीय जनता पार्टी सदा सर्वदा जनसाधारण समस्या को लेकिन राजरास्त लड़े कर जो कथा वर्तमान भुवनेश्वर सारा पूर्ति गंध चारिड़े वायुमंडल प्रदूषित हो सारी से कथा को लेकिन आसंता काली भारतीय जनता पार्टी भुवनेश्वर महानगर निगम कार्यालय को घेरव कर जरिया से अवगत कर सचेतन करी एतिकने समाधान करने कि प्रचेषा न करे तो पुनर्बार आंदोलन को आहरी तीव्रतर कर बेल पड़े मेयर ठू आरंभ कर जनप्रतिनिधि बासभवन पर्यंत घेरू करने कि पछेब नहीं भारतीय जनता पार्टी। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।